ସମସ୍ତ ଅତିଥିବୃନ୍ଦ ଏବଂ ଆମର ଏଇ 5 ଦିନର ଶିକ୍ଷକ ତୁଲ୍ୟ ଆରପି ସାର୍, ବିବେକ ସାର୍, ନନ୍ଦୀଗୋପାଳ ସାର୍ ଏବଂ ଭାଗ୍ୟଦେବୀ ସାର୍ ଏବଂ ମୋର ସହଯୋଗୀ ବନ୍ଧୁ ବାନ୍ଧବୀମାନେ, ମୁଁ ଏଇ 5 ଦିନର କବିତାଟିକୁ ପଠନ କରିବାକୁ ଯାଉଛି। ମୁହିଁ ଅଟେ ଭାଗ୍ୟବାନ ତୋହରି ଆଶିଷେ, କବିତା ପଠନ କରେ ଦିବସର ଶେଷେ। ମା ଗ ସରସ୍ୱତୀ, ଏହା ତୋହରି କରୁଣା, ଲେଖୁଅଛି ଯାହା ମୁହିଁ ମତେ ହିଁ ଅଜଣା। ଆସିଥିଲୁ ଆମ୍ଭେମାନେ ଚିଠି ପାଇ କରି, ଅଧିକ ଶିଖିବୁ ନୂଆ କରିଛୁ ଚାକିରି। 5 ଦିନ ଥିଲା ଏହି ସଂକଳ୍ପ ପ୍ରୋଗ୍ରାମ। ଚାରୋଟି ବ୍ଲକର ଥିଲେ ସାର୍ ଓ ମ୍ୟାଡାମ, ଥିଲେ ପୁଣି ଚାରିଜଣ ରିସୋର୍ସ ପର୍ସନ। ସୁନ୍ଦର ଭାବରେ ଦେଲେ ଆମକୁ ସେ ଜ୍ଞାନ। ପ୍ରଥମେ ହୋଇଲା ଆଜ୍ଞା ଦୀପ ପ୍ରଜ୍ୱଳନ, ବିଦ୍ୟାଦାତାଙ୍କୁ ସମସ୍ତେ କରିଲୁ ଆହ୍ୱାନ। ତାପରେ ଜାଣିଲୁ ଆମେ ଶିକ୍ଷକ ଦାୟିତ୍ୱ, ସିଏଲ ଇଏଲ କଥା କାହିଁକି ଭୁଲୁଛ? ପକ୍ସୋ ଆକ୍ଟ, ଆରଟିଆଇ ତର୍ଜମା ହୋଇଲା। ଏନଇପି, ଏନସିଏଫ କଥା ତାପରେ ଆସିଲା। କ୍ଲାସ ରୁମ୍ ମ୍ୟାନେଜମେଣ୍ଟ କିପରି କରିବା, ହାଲ ମାଲ ଲାଲ କଥା ମନରେ ରଖିବା। ତାପରେ ଦ୍ୱିତୀୟ ଦିନେ ଆମେ ପହଞ୍ଚିଲୁ, ଚାରିଗୋଟି କ୍ଲବ କଥା ମନେ ପକାଇଲୁ। 21st century କଥା ଆଲୋଚନା ହେଲା, 7 CS, cyber crime ତା ସାଙ୍ଗରେ ଥିଲା। କୋ କରିକୁଲାର ଆକ୍ଟିଭିଟି ବିଷୟ ଆସିଲା, ବିଭିନ୍ନ କ୍ଲବ କଥା ସେ ଆଲୋଚ୍ୟ ହୋଇଲା। ତାପରେ ତୃତୀୟ ଦିନେ ଆମେ ପ୍ରବେଶିଲୁ, ଆମ ସ୍ୱପ୍ନ ବିଦ୍ୟାଳୟ ଗୁଣକୁ ଖୋଜିଲୁ। ଶିକ୍ଷକର କେଉଁ ଗୁଣ ଉନ୍ନତ କରିବା, ତାହାପରେ ଯାଇ ସିନା ଆଗକୁ ବଢିବା। ତିନି ପ୍ରକାର ଆସେସମେଣ୍ଟ ଆମେ ଜାଣିଗଲୁ, ଆସେସମେଣ୍ଟ ପରେ ଏଜ୍ ଅଫ୍ ଫୋର ଲଗାଇଲୁ। ନବମ ଦଶମ ପିଲା ମାର୍କ ସିଷ୍ଟମ, ବ୍ଲେଣ୍ଡିଡ ଲର୍ଣ୍ଣିଂ କଥା ଥିଲା ପାଠ୍ୟକ୍ରମ। ଇ ଲାଇବ୍ରେରୀ ଏବଂ ସାଇନ୍ସ ଲ୍ୟାବ୍ କଥା ଶିଖାଇଲେ ଆରପି ସାର୍, ନାହିଁ ଆଉ ଚିନ୍ତା। ଚତୁର୍ଥ ଦିନରେ ଆମେ ଆସି ପହଞ୍ଚିଲୁ, ପିଲାଙ୍କର କ୍ୟାରିୟର ବିଷୟ ଜାଣିଲୁ। ପିଲାଙ୍କ ଇଚ୍ଛାକୁ ଦେଖି ପାଠ ପଢାଇବ, ତାପରେ ତା ଭବିଷ୍ୟତ ଉଜ୍ଜଳ ହୋଇବ। କୈଶୋର ଅବସ୍ଥା ଅଟେ ବଡ ମାରାତ୍ମକ, ସେହିବେଳେ କାଉନସେଲିଂ କରିବେ ଶିକ୍ଷକ। ଶିକ୍ଷକର ଏହା ନୁହେଁ ଦାୟିତ୍ୱ କେବଳ, ପିତା ମାତା ନ ବୁଝିଲେ ସରିଯିବ ଖେଳ। ଏହାପରେ ଆସିଗଲା ଲେଖା ପଢା ଲୟ, ଆମ ସ୍କୁଲ ମାନଙ୍କରେ ଚିନ୍ତାର ବିଷୟ। ପିଲାଟିଏ ଠିକ ଭାବେ ପଢି ନ ପାରଇ, କେମିତି ପଢିବ ତାକୁ ଦବା ଯେ ଶିଖାଇ। ଶେଷରେ ପଞ୍ଚମ ଦିନ ବିଷୟ ଲେଖୁଛି, ପିଲାଙ୍କର ଉପସ୍ଥାନ କାହିଁକି କମୁଛି, ତାହାର କାରଣ ଖୋଜି ବାହାର କରିବା, ଚେଷ୍ଟା କଲେ ଉପସ୍ଥାନ ବଢାଇ ପାରିବା। ସ୍କୁଲ ସେଫ୍ଟି ବିଷୟରେ ଆଲୋଚନା ହେଲା, ଏସଏମସି, ଏସଏମଡିସି କଥା ବି ଆସିଲା। ୟୁଡାଇସ୍ ପ୍ଲସ୍ ଏସଡିଜି କଥା ଆଲୋଚ୍ୟ ହୋଇଛି, ଆପାର ଆଇଡି ନୂଆ ବିଷୟ ଆସିଛି। ସରକାର ଏବେ ବହୁ ଆଇନ କଲେଣି, ଏମଏସପି, ଏନଆରଟିଏସ୍, ପିଏମଏସଟି ଟଙ୍କା ବି ଦେଲେଣି। ପୁରସ୍କାର ଏବେ ଖାଲି ପିଲାଙ୍କୁ ମିଳୁନି, ଅନେକ ଶିକ୍ଷକ ମଧ୍ୟ ପାଇସାରିଲେଣି। 5 ଦିନ ଆସି ଆମେ ପୁଣ୍ୟ ଯେ କରିଲୁ, ଭଲ ଶିକ୍ଷକ ହେବାର ଜ୍ଞାନ ଲଭିଗଲୁ। ଗୀତ, ଗପ, ଅଭିନୟ ଅନେକ ହୋଇଲା, ଲୁକାୟିତ ଗୁଣ ସବୁ ପ୍ରକାଶ ପାଇଲା। ଏଇ 5 ଦିନ ଆମେ ଶିକ୍ଷା କଲୁ ଯାହା, ଶପଥ ନେବା କାମରେ ଲଗାଇବୁ ତାହା। ଆଉ କିଛି ଲେଖୁ ନାହିଁ, ଜ୍ଞାନହୀନ ମୁହିଁ, ଭୁଲ ଥିଲେ ମତେ କ୍ଷମା କରିଦେବେ ଭାଇ।